ପୋଲିସ କଣ କରୁଛି? ଇନ୍ସପେକ୍ଟର ପ୍ରକାଶ, ମିଷ୍ଟର ପ୍ରକାଶ। ଶୋଇପଡ ଭାଇ, କାହିଁ ମୋ ନିଦ ପଛରେ ପଡିଛ? ପ୍ରକାଶ ବାବୁ, ସରି ସାର୍। ଏଇଟା କଣ ଶୋଇବା ଜାଗା? ଚାରିଆଡେ ଯେମିତି ଶାନ୍ତି ବିରାଜମାନ କରୁଛି। ଏ ପେପରରେ କଣ ବାହାରିଛି? ସାର୍, ପେପର ଆପଣ ପଢନ୍ତୁ, ହେଲେ ପଢିକିରି ଟେନସନ ହୁଅନ୍ତୁନି ସାର୍। ତାହେଲେ ଏ ପେପରରେ ଯାହା ବାହାରିଛି ସବୁ ମିଛ? ସତ ସାର୍, ମିଛ ସାର୍। ସାର୍, ସାର୍, ଏଠିକା ଲୋକମାନେ ଭାରି ଶାନ୍ତିପ୍ରିୟ ସାର୍। 2 ଦିନ ତଳେ ରେଳ ଷ୍ଟେସନରେ 2 ଦଳଙ୍କ ମଧ୍ୟରେ ଘମାଘୋଟ ଲଢେଇ ଚାଲିଲା। ସେଥିରେ ଜଣଙ୍କର ଗୋଡ କଟିଗଲା ସାର୍। ଯାହା ଗୋଡ କଟିଗଲା, ତା ସାନ ଭାଇକି ମୁଁ ଥାନାକୁ ଆଣିକିରି କହିଲି, କମ୍ପ୍ଲେନ ଦିଅ, ମୁଁ ଆକ୍ସନ ନେବି। ସେ ସାର୍ କହିଲା, ଛି ଛି ଛି, ମୁଁ କମ୍ପ୍ଲେନ ଦେବି? ମୁଁ କଣ ହାତରେ ଚୁଡ଼ି ପିନ୍ଧିଛି? ଯାହା କାମ ଯିଏ କରିବ, ଯାହା କେସ୍ ସିଏ ସମାଧାନ କରିବ ସାର୍ କହିଲେ। କେତେ ଭଲ ଉପଦେଶ ଦେଲା ସାର୍। ସାର୍, କିଏ ସିନା କମ୍ପ୍ଲେନ ଦେଲେ ଆମେ ଆକ୍ସନ ନବୁ ସାର୍, ନହେଲେ ମନକୁ ମନ କେମିତି ନବୁ ସାର୍? ସାର୍, ଗୋଟେ ଆଇଡିଆ ଦେବି। ଏଠିକା ଗୁଣ୍ଡା ମାନଙ୍କୁ ଇଣ୍ଡିଆ ପାକିସ୍ତାନ ବର୍ଡରକୁ ପଠେଇ ଦେଲେ ସାର୍, ସେଇଠି ହଣାମରା କଟାକଟି ହେଇକି ତାଙ୍କ କେସ୍ ସିଏ ସମାଧାନ କରିଦିଅନ୍ତେ sir. Sir, gentleman sir, no complain. ଆଉ ସାର୍, କିଏ କଣ ଟିକେ ଲେଖିଦେଲା, ଆପଣ କାହିଁକି? ଆଉ ସାର୍, ଏଠି ପ୍ରକୃତରେ କିଛି କାମ ନାହିଁ ସାର୍, ସେଇଥିପାଇଁ ଯେଝାରେ ଯିଏ କନେଷ୍ଟବଳ ସାର୍ ବାହାରେ, ଆଉ ସବ୍ ଇନ୍ସପେକ୍ଟର ବାବୁ ଜାଗା ବଦଳେଇକିରି ବିଭିନ୍ନ ଜାଗାରେ, ଆଉ ମୁଁ ଇନ୍ସପେକ୍ଟର ତ ପଙ୍ଖା ତଳେ ଟିକେ। ପଙ୍ଖା ତଳେ କାଇଁ? ଆଉ ଶୋଇବା ପାଇଁ କୋଉଠି ଜାଗା ନାହିଁ? ସାର୍, ଅଛି ସାର୍, ଏ ହାଜତଟା ଖାଲି ଅଛି। ଆପଣ କଣ ସାର୍, ଆପଣ ତକିଆ ବ୍ୟବହାର କରନ୍ତି? ତକିଆ ଆଉ ତାପରେ? ସାର୍, ସାର୍, ଆପଣ ଆମ ଉପରେ ରାଗନ୍ତୁନି, କିଛି ଲାଭ ନାହିଁ sir. Just you shut up, mister Prakash, shut up. Sir, ହାଜତଟା ଖାଲି ଥିଲା ସାର୍, ବୁଝିଲେନି, ଶୋଇ ପଡିଥାନ୍ତେ ନା।